ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଶୁଭ ସକାଳ। ଆପଣମାନଙ୍କୁ ସକାଳର ଅନେକ ଅନେକ ଶୁଭେଚ୍ଛା। ସାଙ୍ଗମାନେ, ମାଟି ଥିଲେ ସେଥିରେ ଘାସ ନିଶ୍ଚୟ କଳିଥାଏ। ସେହିପରି ଶରୀର ଥିଲେ ସେଥିରେ ତ ଦିନେ ଦିନେ ବିଭିନ୍ନ ପ୍ରକାର ରୋଗ ଆସିଥାଏ। ଆଉ ଗୋଟେ ପରିବାର, ସେ ପରିବାରଟି ଛୋଟ ହେଉ କି ବଡ଼ ହେଉ, ସେଥିରେ ଆମର କଳି ଝଗଡ଼ା ମତାନ୍ତର ପରସ୍ପର ସହିତ ଲାଗି ରହିଥାଏ। ଯଦି ଆମେ ସେଇ ମତାନ୍ତରଟିକୁ ଆମେ କଳି ଝଗଡ଼ାଟିକୁ ଅହଙ୍କାର ସହିତ ନେବା, ତାହେଲେ ଆମର ସେଇଟା ଦୀର୍ଘ ଦିନ ଧରିକି ଚାଲୁ ରହିଥାଏ। କିନ୍ତୁ ଆମେ ସେଇ ମତାନ୍ତରକୁ ଯଦି ଉତ୍ତମ ବୁଝାମଣାରେ କଥାବାର୍ତ୍ତା ସାହାଯ୍ୟରେ ତାକୁ ତୁଟେଇ ଦେଇପାରିବା, ତାହେଲେ ପରିବାର ସହିତ ଆମେ ହସ ଖୁସିରେ ଦିନ ବିତେଇବା। ଏଇଟାକୁ କୁହାଯାଏ ସୁସଂସ୍କାର। ସଂସ୍କାର ଯଦି ସମସ୍ତଙ୍କର ଭଲ ରହିବ, ତାହେଲେ ଦିନଟି ସମସ୍ତଙ୍କର ଖୁସିରେ କଟିଯିବ। ରହିଲି, ଜୟ ଜଗନ୍ନାଥ।